ଖରା ଗଲା, ବର୍ଷା ଗଲା, ଶୀତ ଗଲା, ପୁଣି ଖରା ଆସିଲା, ତଥାପି ପାଣି ଟାଙ୍କି କାର୍ଯ୍ୟ ଶେଷ ହେଇପାରିଲାନି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ସମ୍ପୂର୍ଣ୍ଣ ରିପୋର୍ଟ। ଦୀର୍ଘ ବର୍ଷ ବିଜେଡି ସରକାରରେ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ମୌଳିକ ସୁବିଧା। ଆଜି ବି ଗ୍ରାମାଞ୍ଚଳର ଲୋକେ ଟୋପେ ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ସରକାର ବସୁଧା ଯୋଜନାରେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଇଦେବେ ବୋଲି ଡିମ୍ଡିମ ପିଟୁଥିବା ବେଳେ ଏ ଚିତ୍ର ନିଶ୍ଚିତ ସରକାରଙ୍କ ବସୁଧା ଡିମ୍ଡିମ ଫେଲ୍ ବୋଲି ପ୍ରମାଣ ଦେଉଛି। ଦେଖନ୍ତୁ କିପରି ଲୋକଙ୍କ ମନକୁ ବୁଝାଇବା ପାଇଁ ବର୍ଷେ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦୁର୍ଗାପୁର ପଞ୍ଚାୟତ ଚିଲବସା ଗ୍ରାମରେ ବସୁଧା ଯୋଜନାରେ ପାଣି ଟାଙ୍କି କାର୍ଯ୍ୟ ଆରମ୍ଭ ହୋଇଥିଲା। ଇତିମଧ୍ୟରେ ଏକ ବର୍ଷ ବିତିଗଲା ପରେ ମଧ୍ୟ ଏପରି ଅଧା ପନ୍ତରିଆ ହୋଇ ଛିଡ଼ା ହୋଇଛି ପାଣି ଟାଙ୍କି। ପଳେଇ ରହିଛି ଆଉ, ସେମାନେ ତ ପଳେଇଛି ନା, ଇଏର କାମ ସେଇଟା ସାରି ଦେଇକି ସେମାନେ ଯାଇଛନ୍ତି। କେତେ ଦିନ ହେଲା? ପାଖାପାଖି ବର୍ଷ ଦି ହେଉଛି ଆଉ, ସୁବିଧା ତ ନାହିଁ ଆଉ, ଏଇ କୂଅ ପାଣି ଖିଆ ହେଉଛି ଆଉ। ସେ ପାଣି ଟାଙ୍କି କିସ ପାଇଁ ପଡ଼ି ରହିଛି ଆମେ ତ ଜାଣିନି, କଣ୍ଟ୍ରାକ୍ଟର ତ ଛାଡ଼ି ଦେଇକିରି ପଳେଇ ଯାଇଛୁ ଆମେ, ଆଉ ପାଣି ପାଇଁ ତ ବହୁତ ଜୋର ଅସୁବିଧା ହେଉଛି। ଆଉ କୂଅ ତ ଶୁଖିଗଲାଣି, ଆଉ ଖରାଦିନ କିସ ଖାଇବା, ଆଉ ଟାଙ୍କି ବନେଇଲେ ପାଣି ଆସିଥାନ୍ତା, ସେଇଟା ଆମେ ଦାବି କରୁଛୁ ଆଉ କିସ। ଲକ୍ଷ୍ୟ ଥିଲା ଚିଲବସା ଗ୍ରାମର ନିରୀହ ଆଦିବାସୀ ଲୋକେ ସରକାରଙ୍କ ସୁବିଧା ସୁଯୋଗ ପାଇପାରିବେ, କିନ୍ତୁ ଏ ଚିତ୍ରରୁ ଜଣାପଡ଼ୁଛି ଯେପରି ଏମାନେ ସରକାରଙ୍କ ସାବତ ପୁଅ। ଏବେ ନଜର ପକାନ୍ତୁ ଏ ଭଙ୍ଗା ପରିତ୍ୟକ୍ତ କୂଅ ଉପରେ, ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି। ଦେଖନ୍ତୁ କିପରି ଏ ବିପଦ ସଂକୁଳ କୂଅରୁ ଗର୍ଭବତୀ ମହିଳା ସମେତ ଛୋଟ ଛୋଟ ପିଲାମାନେ ପାଣି କାଢୁଛନ୍ତି। ଯଦି କିଛି ଅଘଟଣ ଘଟିଯାଏ ସେଥିପାଇଁ କିଏ ଦାୟୀ ରହିବେ? ଦେଖନ୍ତୁ କିପରି ନିମ୍ନମାନର ବାଲି ଚିପ୍ସ କାର୍ଯ୍ୟରେ ବ୍ୟବହୃତ ହେଉଛି, ଏପରିକି ବିନା ଫଳକରେ କାର୍ଯ୍ୟ ଚାଲିଛି। କିନ୍ତୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ଘରକୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା, ତା ପାଇଁ ରାଜ୍ୟକୁ ବିଭିନ୍ନ ସମୟରେ କୋଟି କୋଟି ହଜାର ହଜାର କୋଟି ଟଙ୍କା ଅନୁଦାନ ଦେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଏଠି, ରାଜ୍ୟ ସରକାର ତୃଣମୂଳ ସ୍ତରକୁ କାର୍ଯ୍ୟକାରୀ କରିବାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତାର ନମୁନା ଆପଣ ଦେଖୁଥିବେ ମୋରଡ଼ା ବ୍ଲକର ଦୁର୍ଗାପୁର ପଞ୍ଚାୟତର ଚିଲବସା ଗାଁ ରହୁଛନ୍ତି ଆଜ୍ଞା। ଗଲା ଖରା ସିଜିନ୍ ଗଲାଣି ଆଜ୍ଞା, ଖରା ସିଜିନ୍ ଯାଇକି ବର୍ଷା ଗଲା, ଶୀତ ଗଲା, ପୁଣି ଏବେ ଖରା ଆରମ୍ଭ ହୋଇଗଲା, ତଥାପି ଆଜ୍ଞା ତାଙ୍କର ପ୍ରକଳ୍ପ କାମ ସରୁନି, ଅଧା ପନ୍ଦା ତାକୁ ପକାଇ ଦେଇଛନ୍ତି। ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଉ ଗୋଟେ ଦୁଃଖର କଥା ଆଜ୍ଞା, ଏଠି ଯଦି ସମ୍ପୃକ୍ତ କଣ୍ଟ୍ରାକ୍ଟର କାର୍ଯ୍ୟଟାକୁ ସମାପ୍ତ କରୁନାହାନ୍ତି, ଏଠି ବିଭାଗୀୟ ଅଧିକାରୀ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାଙ୍କ ଉପରେ ପେନାଲ୍ଟି କ'ଣ ପାଇଁ ଲାଗୁନି, ତାଙ୍କୁ ଲାଇସେନ୍ସ କ'ଣ ପାଇଁ ବ୍ଲାକ୍ଲିଷ୍ଟ କରାହେଉନି? ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆଜ୍ଞା, ଏଠି ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ଚନ୍ଦ୍ରିକାରେ ଏସବୁ କାର୍ଯ୍ୟ ଚାଲିଛି। ତେଣୁ ଏଠି ଜନସାଧାରଣ ଏଠି ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଗାଁ ବୋଲି ନାହିଁ, ସମସ୍ତ ଗାଁରେ, ବହୁତ ଗାଁରେ ଏମିତି ସରକାର କାମ କିଛି କରିଦେଉଛନ୍ତି, ଦେଖିଲା ବେଳ ପାଣି ଆଜିକାଲି ଗାଁକୁ ତ ପାଣି ଯାଇପାରୁନି, ଲୋକ ବହୁତ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ଖରା ଏମିତି ଖରାରେ ଆଉ ପାଣି ନହେଲେ ତ ଅସୁବିଧାର ସମ୍ମୁଖୀନ ହୋଇଥାଏ ହେବ। ତେଣୁକରି ସରକାରଙ୍କୁ ଅନୁରୋଧ, ସେ ନିହାତି ସେଇ କାମ ଗୁଡ଼ାକ ଭଲ ଭାବେ କରୁନ୍। ଏ ଚିତ୍ର ବୟାନ କରୁଛି ଗ୍ରାମାଞ୍ଚଳରେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। କ'ଣ କାଗଜ କଲମରେ ସୀମିତ ସରକାରୀ ଯୋଜନା, ତାହା ଏବେ ବଡ଼ ପ୍ରଶ୍ନ। କେବେ ଏହି ପାଣି ଟାଙ୍କି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ? କେବେ ଲୋକେ ବସୁଧା ଯୋଜନାରେ ଶୁଦ୍ଧ ପାନୀୟ ପାଇପାରିବେ? ମୟୂରଭଞ୍ଜ ଚିଲବସାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।